ଏବେ ଛାଇବେଳା ରହୁଛି, ଆଗକୁ ବି ଛାଇବେଳା ରହିବି, ଜାଣିଲ? ସାତ ଜନ୍ମ ଯାଏ ତମ ନାଁ ବେଳ। ଥରାଥରିରୁ ବଢ଼ିଗଲା ସମ୍ପର୍କ, ଶାଶ୍ୱତ ପ୍ରେମକୁ ମିଳିଗଲା ସ୍ୱୀକୃତି। ଦିବ୍ୟାଙ୍ଗ ଯୁବତୀଙ୍କୁ ସାତ ଜନ୍ମର ସାଥୀ କଲେ ଇଞ୍ଜିନିୟର। ପ୍ରେମ ସାମାନ୍ୟ ଶବ୍ଦଟିଏ, ଅର୍ଥ ବୟାନ କରେ ଅନେକ କିଛି। ବ୍ୟକ୍ତିଗତ ସଂଯୋଗ ଓ ମାଧ୍ୟମ, ସଂଜ୍ଞାହୀନ ସମ୍ପର୍କର ପରିଭାଷା। ଯେଉଁଠି ଶବ୍ଦ କମିଯାଏ ସେଠି ଖୋଜା ପଡ଼େ ମନର କଥା, ଆଉ ମନର କଥାକୁ ବୁଝିବାଟା ପ୍ରକୃତ ପ୍ରେମ। କୁହାଯାଏ ପ୍ରେମ ଅସରନ୍ତି, ସୀମାହୀନ ଦରିଆ। କେତେବେଳେ କାହା ସହ ହୋଇଯାଏ ତାହା କହିବାଟା ମୁସ୍କିଲ, କେତେବେଳେ କାହା ସହ ହୋଇଯାଏ ତାହା କହିବାଟା ମୁସ୍କିଲ। ବେଳେବେଳେ ଆଖିରେ ଆଖିରେ ବି ହୋଇଯାଏ ପ୍ରେମ। ଅଢ଼େଇ ଅକ୍ଷରର ଏହି ଶବ୍ଦ ଯୋଡ଼ିଦିଏ ନୂଆ ସମ୍ପର୍କ। ଏମିତି ଲେଖି ହୋଇଛି ଗୋଟିଏ ନୂଆ କାହାଣୀ। ଜଣେ କଥା କହି ପାରୁନଥିବା ଯୁବତୀଙ୍କ ହାତ ଧରିଛନ୍ତି ଇଞ୍ଜିନିୟର। ନୀଳଗିରିରୁ ଦେଖିବା ସ୍ପେଶାଲ ରିପୋର୍ଟ। କଥା ଦିଅ ମଥା ଛୁଇଁ, ରହିଥିବ ସାତ ଜନ୍ମ ପାଇଁ, ମୋତେ କେବେ ଛାଡ଼ିବନି, କାରଣ ତୁମେ ମୋ ଜୀବନସାଥୀ। ଏହି ଦୃଶ୍ୟରେ ଯଦିଓ କିଛି ଶବ୍ଦ ନାହିଁ, କିନ୍ତୁ ଠାରରେ ବି ସ୍ପଷ୍ଟ ହେଉଛି ଅନେକ କିଛି। ବାଲେଶ୍ୱର ନୀଳଗିରି କସ୍ବା ଜୟପୁର ପଞ୍ଚାୟତ ଜିରିଦାଳ ଗାଁର ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତିନି ବର୍ଷ ତଳେ ବିବାହ ଉତ୍ସବରେ ରୁକ୍ମିଣୀ ମହେଶ୍ୱରଙ୍କର ହୋଇଥିଲା ସାକ୍ଷାତ। ତିନି ବର୍ଷ ତଳେ ଏକ ବିବାହ ଉତ୍ସବରେ ରୁକ୍ମିଣୀ ଓ ମହେଶ୍ୱରଙ୍କର ହୋଇଥିଲା ସାକ୍ଷାତ। ଠାରରେ ଠାରରେ ସେଇଠି ହିଁ ମିଶିଯାଇଥିଲା ମନ। ଘର ଲୋକଙ୍କ ଅଜାଣତରେ ଚାଲିଥିଲା ଲୁଚା ଛପା ପ୍ରେମ, ତା ପୁଣି ମୋବାଇଲରେ। ହେଲେ ମୋବାଇଲରେ କଥାବାର୍ତ୍ତା ନଥିଲା, ଖାଲି ଥିଲା ଦେଖା ସାକ୍ଷାତ। ଜଣେ ଜଣଙ୍କୁ ଦେଖି ବୁଝିଯାଉଥିଲେ ସବୁକିଛି। ମହେଶ୍ୱର ଡିପ୍ଲୋମା ପରେ ରାଜ୍ୟ ବାହାରେ ଚାକିରି କରିଥିଲେ, ତଥାପି ଦୁହିଁଙ୍କ ମଧ୍ୟରେ ପ୍ରେମ କମି ନଥିଲା, ବରଂ ଆହୁରି ଅଧିକ ମଜବୁତ ହୋଇଥିଲା ପ୍ରେମ। କୁହାଯାଏ ଲୁଚା ଛପା ପ୍ରେମ ଅଢ଼େଇ ଦିନର, ସେମିତି ଉଭୟଙ୍କ ସମ୍ପର୍କକୁ ପରିବାର ଲୋକେ କରିଥିଲେ ବିରୋଧ। ହେଲେ ପ୍ରେମ ଆଗରେ ହାର ମାନି ଯାଇଥିଲା ସବୁକିଛି। ଶେଷରେ ହାତକୁ ଦିହାତ ହୋଇଛନ୍ତି ରୁକ୍ମିଣୀ ଓ ମହେଶ୍ୱର। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।